କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଜୟ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କଲେ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଜୟ ପଟ୍ଟନାୟକ ପହଞ୍ଚ ନାମାଙ୍କନ ପତ୍ର ଦାଖଲ କଲେ। ଏହି କାର୍ଯ୍ୟକ୍ରମରେ ନଗର ସଭାପତି ବସନ୍ତ କୁମାର ପଣ୍ଡା, କଂଗ୍ରେସର କିଛି ସମର୍ଥକ ନେତା ଉପସ୍ଥିତ ରହିଥିଲେ। ଯେଉଁଭଳି ନିୟମ ଅନୁସାରେ କରିବା କଥା ଠିକ୍ ସେ ନିୟମ ଫଲୋ କରିକି ଆମେ ଫାଇଲ୍ କରିଛୁ ଏବଂ ଆଶା କରୁଛୁ ଯେ ପାଲାଖେମୁଣ୍ଡିର ଭୋଟରମାନେ ମୋତେ ପସନ୍ଦ କରିବେ ଏବଂ ତାଙ୍କ ପ୍ରତିନିଧି ଭାବରେ ମୋତେ ନିର୍ବାଚିତ। ସାର୍, ଗତକାଲି ରାଲିରେ ଆସିଥିଲେ, ସଚିବଙ୍କ ଅଫିସ୍ ପଟରେ ପହଞ୍ଚିଥିଲେ, କିନ୍ତୁ ଗତକାଲିର ଆମର ଯେଉଁ ରାଲି କରାହେଇଥିଲା, ଦଳ ତରଫରୁ କରାଯାଇଥିଲା, ସେଇଟା ମୋ ତରଫରୁ ନୁହେଁ। ଏବଂ ସେ ଦଳରେ କଂଗ୍ରେସ ଦଳର ଆଭିମୁଖ୍ୟ ସେଠି ପ୍ରଚାର କରାଯାଇଥିଲା, ଯେଉଁଥିରେକି ଆମର ଯେଉଁ ପାର୍ଲାମେଣ୍ଟର ସଦସ୍ୟ ସିଏ ମଧ୍ୟ ଥିଲେ, ଆମର ଏଆଇସିସିର ଅବଜରଭର ସିଏ ମଧ୍ୟ ଥିଲେ, ତେଣୁ ସେ ଦଳ ତରଫରୁ ପ୍ରଦର୍ଶନ କରାଯାଇଥିଲା। ଆଜି ମୁଁ ନୋମିନେସନ୍ ଫାଇଲ୍ କରିବା ଯେଉଁ ଆସିଛି, ସେଇଟା ମୋର କ୍ୟାଣ୍ଡିଡ଼େଟ୍ ହିସାବରେ ଆସିଛି। ସେଥିପାଇଁ ଯାହା ନିୟମରେ ଅଛି, ଯେତିକି ଲୋକ ଆସିବା କଥା, ଯେଉଁଭଳି ଭାବରେ ପ୍ରଶାସନିକ ଇନିଂସ ପରେ ଏଇଟା ଗୋଟେ ନୂଆ ଇନିଂସ, ରାଜନୀତି ଇନିଂସ, କ'ଣ ଆଜି ନାମାଙ୍କନ ଦାଖଲ କରିଛନ୍ତି, କେମିତି କ'ଣ ଫିଲ୍ ହେଉଛି? ନିଶ୍ଚିତ ଭାବରେ ଏହା ମୋ ପାଇଁ ଗୋଟିଏ ନୂଆ ସୁଯୋଗ, ଲୋକଙ୍କର ସେବା କରିବା ପାଇଁ ନୂଆ ପଦ୍ଧତି। ମୁଁ ନିଶ୍ଚିତ ଭାବରେ ଉତ୍ସାହିତ ଅଛି ଏବଂ ନିଜକୁ ସମର୍ପିତ କରୁଛି ଯେ ଲୋକମାନଙ୍କର ମୁଁ ଏଇ ଅଞ୍ଚଳର ଲୋକମାନଙ୍କର ସେବା କରିବା ପାଇଁ ସେମାନଙ୍କର ସୁଯୋଗ। କେତେ ଭରସା ରଖିଛନ୍ତି? ସମ୍ପୂର୍ଣ୍ଣ ଭରସା ରହିଛି ମୋ ଲୋକଙ୍କ ଉପରେ, ସେମାନଙ୍କର ପ୍ରେମ ଏବଂ ସେମାନଙ୍କର ସଦିଚ୍ଛା, ତାକୁ ହିଁ ଆମେ ପାଥେୟ କରିଥିଲୁ ନିର୍ବାଚନ। ପୁଣି 2024 କଂଗ୍ରେସ ଫେରିବ ନିଶ୍ଚିତ ଭାବରେ। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।